निशा बेपार को ना पुलिस कानर रे 22 जनों संपत्ति 2022 पई प्रस्तुत होउछि एक्शन प्लान खूब शीघ्र खोलिबो निशा निवारण केन्द्र। निशा कारोबार रोकिबारे चलित वर्ष रेकर्ड करिछि कमिशनरेट पुलिस। जनवरी 1 रु डिसेंबर 15 मध्यरे 72 एनडीपीएस मामला रुजू करा जायछि। सेथिमध्यरु 44 टी ब्राउन सुगर केस थिबा बेले 98 जनंकु गिरफ करा जाई 7 केजी रु अधिक धळा जहर जबत करा जायछि। सेहिपरि 802 केजी गंजेई एवं 140 बोतल कफ सिरप जबत होईछि। सेमानकठारु 45,65,000 टंकार जोरिमाना आदाय करा जायछि। 22 जनंक संपत्ति बाजेयाप्ति पई मध्य प्रक्रिया जारी रखिछि पुलिस। ସେମାନେ ଏ ବର୍ଷ ଖୁବ୍ ଭଲ ପରଫର୍ମାନ୍ସ କରିଛନ୍ତି। ମୁଁ ତ ଧନ୍ୟବାଦ ଦେବି ପୋଲିସର ଏସ୍ଟିଏଫ୍କୁ, ଆଉ ଯେ ସେମାନେ ପୁରାପୁରି ବହୁତ କାମ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ 20-22 ଜଣଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବାର NDPS ଆକ୍ଟର ବ୍ୟବସ୍ଥା କରିଛନ୍ତି। ଇଏ ଗୋଟେ ବଡ଼ କଥା ଆଜ୍ଞା, ଇତିହାସରେ ଦେଖିବେ ଗୋଟିଏ ବି କେସ୍ରେ ସମ୍ପତ୍ତି ବାଜ୍ୟାପ୍ତି ଆଜି ପର୍ଯ୍ୟନ୍ତ ହୋଇନଥିଲା, ଏ ପ୍ରଥମ ଥର ପାଇଁ କରୁଛନ୍ତି। ଗତ ବର୍ଷ ତୁଳନାରେ ଅବକାରୀ ବିଭାଗ ଏବଂ ଏସ୍ଟିଏଫ୍ ମଧ୍ୟ ନିଶା ମାଫିଆଙ୍କୁ ସାବାଡ଼ କରିବାକୁ ଜୋରଦାର ଅଭିଯାନ ଚଳାଇଛନ୍ତି। 2021ରେ 391 ମାମଲା ରୁଜୁ କରିଛି ଅବକାରୀ ବିଭାଗ। 151 କ୍ୱିଣ୍ଟାଲ ଗଞ୍ଜେଇ, 8 କେଜି ପାଉଡର ସହିତ ବ୍ୟାପକ ପରିମାଣର ଚୋରା ମଦ ଜବତ କରିଛି। ସେହିପରି ସ୍ପେଶାଲ ଟାସ୍କଫୋର୍ସ 2020-21ରେ 50 କେଜି ବ୍ରାଉନ୍ ସୁଗାର ଜବତ କରି ରେକର୍ଡ ସୃଷ୍ଟି କରିଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ଦିଗରେ ସାରା ଭାରତରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କହିଛନ୍ତି ବିଶେଷଜ୍ଞ। 21ର ଏଣ୍ଡିଂ ପାର୍ଟରେ ଆମେ ଦେଖୁଛୁ କିଛି ପରିମାଣରେ ନିଶା କାରବାର ବ୍ରେକ୍ ଲାଗିଛି, ଆଉ ଏଇ ଚିନ୍ତାଧାରା ଯଦି ସରକାର କିମ୍ବା ପ୍ରଶାସନ ଯଦି ଷ୍ଟେପ୍ ନେବେ, ହୁଏତ ଆମେ ଆଶା କରିବା ବିଗତ ଆସନ୍ତା ଦିନମାନଙ୍କରେ ନିଶ୍ଚିନ୍ତ ଏଇ ନିଶା ବେପାରୀମାନେ ସାବାଡ଼ ହେବେ, ନିଶା କାରବାର ମଧ୍ୟ କିଛି ପରିମାଣ କମିବ ଓ ଦଣ୍ଡବିଧାନ ପରିମାଣ ମଧ୍ୟ ଏମାନଙ୍କ ଉପରେ ବଢ଼ିବ, ଓ ତାଙ୍କର ଯେଉଁ କରିଛନ୍ତି ନିଶା କାରବାରରେ ଯେଉଁ ଅଚଳାଚଳ ସମ୍ପତ୍ତି କରିଛନ୍ତି ତାକୁ ବାଜ୍ୟାପ୍ତ ପରିମାଣ ମଧ୍ୟ ବୃଦ୍ଧି ପାଇବ। 2021ରେ ନିଶା ମାଫିଆଙ୍କ ମଧ୍ୟରେ ଛନକା ପୁରାଇଥିବା ଏ ତଦନ୍ତକାରୀ ସଂସ୍ଥାଗୁଡ଼ିକ 2022 ଆରମ୍ଭରୁ ଆହୁରି କ୍ରିୟାଶୀଳ ହୋଇ କାମ କରିବ ବୋଲି IPS କନଫରେନ୍ସରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୌମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।